ବନ୍ଧୁ କ'ଣ ଆଜି ହେଉଛି ପବିତ୍ର ଦୀପାବଳି ପର୍ବ ଦୀପାବଳି ହେଉଛି ଆଲୋକର ପର୍ବ ଯାହାକୁ ହିନ୍ଦୁ ଧର୍ମର ଲୋକମାନେ ବହୁତ ଧୁମ୍ଧାମରେ ପାଳନ କରିଥାନ୍ତି ତେବେ ଆପଣମାନଙ୍କୁ ପବିତ୍ର ଦୀପାବଳି ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଆଶା କରୁଛୁ ଆପଣଙ୍କର ଜୀବନ ଦୀପର ଆଲୋକ ପରି ଆଲୋକମୟ ହୋଇ ଉଠୁ ତେବେ ବନ୍ଧୁକ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ଦୀପାବଳି ପର୍ବର ଶୁଭ ସମୟ କ'ଣ ରହିଛି ଏବଂ ଏହି ଦୀପାବଳି ଦିନ କ'ଣ କରିବା ଶୁଭ ଓ କ'ଣ କରିବା ଅଶୁଭ ଏବଂ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଏହି ଦୀପାବଳି ପର୍ବ ପରଠାରୁ ବଦଳିବା ପାଇଁ ଚାହୁଁଅଛି ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମାଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ তে আসন্তু জন বন্ধুকণ অম্বাস তিথি বার নভেম্বর রবিবার অর্থাৎ আজ দিন দুইটা বাজে চৌরাশ মিনিট রু আছি এবং এ তে নভেম্বর সোমবার অর্থাৎ আসন্ন মিনিট পর্যন্ত রুচি তেম এই বর্ষ দীপাবলী পর্ব বার তিখ রবিবার দিন অর্থাৎ আজ পাাল করা ଲକ୍ଷ୍ମୀ ପୂଜା ଓ ଦୀପାବଳି ପୂଜାର ଶୁଭ ସମୟ ରହିଛି ସନ୍ଧ୍ୟା ପାଞ୍ଚଟା ବାଜି ଉଣେଇଶ ମିନିଟରୁ ଆରମ୍ଭ ହେଉଛି ଏବଂ ସନ୍ଧ୍ୟା ସାତଟା ବାଜି ଅଠର ମିନିଟ୍ ପର୍ଯ୍ୟନ୍ତ ରହୁଛି ଦୀପାବଳିର ଦୀପ ଜାଳିବା ସମୟରେ କରନ୍ତୁ ଏହିସବୁ ମନ୍ତ୍ରର ଜପ ଦେଖିବେ ଆପଣଙ୍କର ଜୀବନ ଆଲୋକମୟ ହେବ ଏବଂ ଆପଣଙ୍କ ଜୀବନରୁ ସବୁ ଦୁଃଖ ଏବଂ ଅସୁବିଧା ସବୁ ଦୂର ହୋଇଯିବ ତେବେ ସେହି ମନ୍ତ୍ରକୁ ଆସନ୍ତୁ ଜାଣିବା ଆପଣମାନେ ଦୀପାବଳି ଦିନ ଦୀପ ଜଳାଇବା ସମୟରେ ଶୁଭମ୍ କରଣମ୍ ଆରୋଗ୍ୟମ୍ ଧନ ସମ୍ପଦମ୍ ଶତ୍ରୁ ବୃଦ୍ଧି ବିନାଶାୟ ଦୀପମ୍ ଜ୍ୟୋତି ନମସ୍ତୁତେ ଏହି ମନ୍ତ୍ରକୁ ଜପ ନିଶ୍ଚିନ୍ତ ରୂପରେ କରନ୍ତୁ ଏହି ମନ୍ତ୍ରର ଜପ କରିବା ଦ୍ୱାରା ଆପଣ ଭଗବାନଙ୍କ ଠାରୁ ଶୁଭ କଲ୍ୟାଣ ଆରୋଗ୍ୟ ଧନ ସମ୍ପଦ ଶତ୍ରୁ ବୃଦ୍ଧିର ବିନାଶ କରିବାର କାମନା କରିଥାନ୍ତି ଦୀପ ଜଳାଇବାର ମନ୍ତ୍ରକୁ ଆପଣ ଅତି କମ୍ରେ ତିନିଥର ଜପ କରନ୍ତୁ ଏବେ ଆସନ୍ତୁ ଜାଣିବା ଦୀପାବଳି ଦିନ କଣ କରିବା ଶୁଭ ହୋଇଥାଏ ବନ୍ଧୁ କଣ ଦୀପାବଳି ହେଉଛି ଆଲୋକର ପର୍ବ ଦୀପାବଳି ଦିନ ଆପଣମାନେ ଏହିସବୁ କାର୍ଯ୍ୟ କରନ୍ତୁ ଦେଖିବେ ଆପଣଙ୍କର ଜୀବନରୁ ସବୁ ଅନ୍ଧକାର ଦୂର ହୋଇଯିବା ସହିତ ଆପଣଙ୍କ ଗୃହକୁ ସୁଖ ଶାନ୍ତିର ଆଗମନ ନିଶ୍ଚିନ୍ତ ରୂପରେ ହେବ ତେଣୁ ଦୀପାବଳି ଅବସରରେ ସମସ୍ତେ କିଛି ନା କିଛି ଘର ପାଇଁ ମୂଲ୍ୟବାନ ଜିନିଷ ହଉ କି ଯେକୌଣସି ଜିନିଷ କିଣାକିଣି କରିଥାନ୍ତି ଏଥିସହିତ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଭିନ୍ନ ଭିନ୍ନ ଉପାୟ ମଧ୍ୟ କରିଥାନ୍ତି ଯଦି ଆପଣ ସୌଭାଗ୍ୟ ଓ ଧନ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି ତେବେ କରନ୍ତୁ ଏହି କିଛି ସରଳ ଉପାୟ ଯାହାକି ଏକ ଖାସ୍ ଉପାୟ ଅଟେ ଯାହାଦ୍ୱାରା ମା' ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କର ଘର ଓ ପରିବାର ଉପରେ ରହିବ ମାତା ଲକ୍ଷ୍ମୀଙ୍କ କୃପାରୁ ଘରକୁ ସୁଖଶାନ୍ତି ଓ ଧନ ଧନ୍ୟର ଆଗମନ ହେବ ଏବଂ ଆପଣଙ୍କ ଘର ସୁଖଶାନ୍ତି ଓ ଧନ ଧନ୍ୟରେ ପରିପୂର୍ଣ୍ଣ ହୋଇ ଉଠିବ ତେଣୁ ନିଜ ହସ୍ତରେ ନିଜର ଭାଗ୍ୟକୁ ଚମକେଇବା ପାଇଁ କରନ୍ତୁ ଏହିସବୁ ଉପାୟ ଏହିସବୁ ଉପାୟ ଗୁଡ଼ିକୁ ଜାଣିବା ପରେ ଆପଣମାନେ ଜାଣିବେ ଯେ ଏହି ଦୀପାବଳି ପର୍ବ ପରଠାରୁ କେଉଁ ସବୁ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଅଛି ତେବେ ଆସନ୍ତୁ ସେହି ଉପାୟକୁ ପ୍ରଥମେ ଜାଣିନେବା ଘରର ମୁଖ୍ୟ ଦ୍ୱାରରେ ଦୀପ ଜଳାନ୍ତୁ ଦୀପାବଳିରେ ସମସ୍ତେ ଇଚ୍ଛା କରନ୍ତି ଯେ ମାଲକ୍ଷ୍ମୀ ତାଙ୍କର ଘରକୁ ଆସନ୍ତୁ ଓ ତାଙ୍କ ଘରେ ସବୁବେଳେ ଧନର ବର୍ଷା ହେଉଥାଉ ଯଦି ଆପଣ ବି କିଛି ଏହିଭଳି କାମନା କରୁଛନ୍ତି ତେବେ ଆଜିଠାରୁ ହିଁ ଘରର ମୁଖ୍ୟ ଦରରେ ସନ୍ଧ୍ୟା ସମୟରେ ନିଶ୍ଚିନ୍ତ ଭାବରେ ଦୀପ ଲଗାନ୍ତୁ ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ସର୍ବପ୍ରଥମେ ଆସିବେ ଘରେ ଗଙ୍ଗାଜଳ ଛିଞ୍ଚନ କରନ୍ତୁ ବନ୍ଧୁଗଣ ହିନ୍ଦୁ ଧର୍ମରେ ଗଙ୍ଗାଜଳର ବିଶେଷ ମହତ୍ଵ ରହିଅଛି ଏହାକୁ ବହୁତ ଲୋକ ପବିତ୍ର ବୋଲି କହିଥାନ୍ତି ଏହା ପ୍ରକୃତରେ ହିଁ ପବିତ୍ର ଅଟେ ଏବଂ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଏହାକୁ ବ୍ୟବହାର କରାଯାଇଥାଏ ଏବଂ ଏଥିସହିତ ମାନ୍ୟତା ଅଛି ଯେ ସବୁ ପର୍ବପର୍ବାଣିରେ ଘରେ ଏହାକୁ ନିହାତି ଛିଞ୍ଚିବା ଆବଶ୍ୟକ ଅଟେ ତେଣୁ ଆପଣମାନେ ଆଜିଠାରୁ ଦୀପାବଳି ଦିନ ହେଉ ବା ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଗଙ୍ଗା ଜଳ ଛିଞ୍ଚନ ନିଶ୍ଚୟ କରନ୍ତୁ ଯାହାଦ୍ୱାରା ଆପଣଙ୍କ ଘର ପବିତ୍ର ହୋଇଯିବ ଏବଂ ମାତା ଲକ୍ଷ୍ମୀଙ୍କୁ ଆସିବା ପାଇଁ କୌଣସି ଅସୁବିଧା ହେବ ନାହିଁ ଶିବଲିଙ୍ଗ ପାଖରେ ଦୀପ ଜଳାନ୍ତୁ ଶିବ ପୁରାଣ ଅନୁସାରେ ସନ୍ଧ୍ୟା ସମୟରେ ଶିବଲିଙ୍ଗ ପାଖରେ ଦୀପ ଜଳାଇବା ଦ୍ୱାରା ଅକ୍ଷୟ ପୁଣ୍ୟର ପ୍ରାପ୍ତି ହୋଇଥାଏ ସେଥିପାଇଁ ଆଜିଠାରୁ ହିଁ ସବୁଦିନ ସନ୍ଧ୍ୟା ସମୟରେ ଶିବଲିଙ୍ଗ ପାଖରେ ଦୀପଟିଏ ନିଶ୍ଚିନ୍ତ ଭାବରେ ଜାଳନ୍ତୁ ଦେଖିବା ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ରଙ୍ଗୋଲି କରନ୍ତୁ ହିନ୍ଦୁ ଧର୍ମରେ କଳା ଏବଂ ସଂସ୍କୃତିର ବିଶେଷ ମହତ୍ଵ ରହିଛି ଦେବୀ ଦେବତାମାନଙ୍କୁ କଳାକୃତି ମଧ୍ୟ ବିଶେଷ ଭଲ ପ୍ରସନ୍ନ କରାଇଥାଏ ସେଥିପାଇଁ ଦେବୀ ଦେବତାଙ୍କର ପୂଜାକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରେ ରଙ୍ଗୋଲି ବ୍ୟବହାର କରନ୍ତୁ ସେଥିପାଇଁ ଦେବୀ ଦେବତାଙ୍କର ସ୍ୱାଗତ ପାଇଁ ଘରର ମୁଖ୍ୟ ଦ୍ୱାରରେ ରଙ୍ଗୋଲି କରିବାର ପରମ୍ପରା ରହିଅଛି ତେଣୁ ଆପଣମାନେ ମାତା ଲକ୍ଷ୍ମୀଙ୍କୁ ଆମନ୍ତ୍ରିତ କରିବା ପାଇଁ ନିଜ ଘରର ମୁଖ୍ୟ ଦ୍ୱାରା ସମ୍ମୁଖରେ ରଙ୍ଗୋଲି କରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କର ପାଦ ଚିହ୍ନ ନିଶ୍ଚୟ କରନ୍ତୁ ଦେଖିବେ ମାତା ଲକ୍ଷ୍ମୀ କୁଆଡ଼େ ନ ଯାଇ ଆପଣଙ୍କ ଘରକୁ ନିଶ୍ଚୟ ଆସିବେ ଘରର ବାତାବରଣ ସୁଗନ୍ଧିତ କରିବା ପାଇଁ ଚେଷ୍ଟା କରନ୍ତୁ ହିନ୍ଦୁ ଧର୍ମରେ ପୂଜା ଅର୍ଚ୍ଚନାର ବିଧିର ବିଶେଷ ମହତ୍ଵ ରହିଅଛି ତେଣୁ ଆଜିଠାରୁ ଦୀପାବଳି ପର୍ଯ୍ୟନ୍ତ ବା ପ୍ରତ୍ୟେକ ଦିନ ଭଗବାନଙ୍କର ପୂଜାରେ ଧୂପ ଏବଂ ଦୀପ ନିଶ୍ଚୟ ଲଗାନ୍ତୁ ଏହିସବୁ ବ୍ୟବହାର କରିବା ଦ୍ୱାରା ଘର ସୁଗନ୍ଧିତ ରହିଥାଏ ଏମିତି ଘରକୁ କେବଳ ମାତା ଲକ୍ଷ୍ମୀ ନୁହେଁ ସମସ୍ତ ଦେବୀ ଦେବତା ମଧ୍ୟ ଆସିବା ପାଇଁ ପସନ୍ଦ କରିଥାନ୍ତି ମା' ଲକ୍ଷ୍ମୀଙ୍କର ଆଗମନର ପ୍ରସ୍ତୁତି ସମସ୍ତେ ମାନନ୍ତି ଯେ ଦୀପାବଳିରେ ମା' ଲକ୍ଷ୍ମୀ ସମସ୍ତ ଭକ୍ତଙ୍କ ଘରକୁ ଆଗମନ କରିଥାନ୍ତି ସେଥିପାଇଁ ଦୀପାବଳିରେ ଘର ଦ୍ୱାରା ସଫା ରଖାଯାଇଥାଏ ଯେଉଁଠି ଘର ସଫା ନଥାଏ ସେହି ଘରକୁ ମା' ଲକ୍ଷ୍ମୀ କେବେ ହେଲେ ପ୍ରବେଶ କରନ୍ତି ନାହିଁ ତେଣୁ ଆଜି এবাৰি ঘৰক সফা কৰিব আৰখি মাত্মীৰ আশীৰ্বাদ নিশ্চয় প্ৰাপ্ত হ'ব তুমি বন্ধু কণ দীপাৱলী দিন কৰো এই চব উপায়মকি উঠিব আপোনাৰ ভাগ্য এতিচিত ৰাশিচক্ৰৰে গ্ৰহ মানৰ স্থান পৰিৱৰ্তন অনুসাৰে ৰাশি মানে পৰিৱৰ্তন দেখিব জ্যোতিষশাস্ত্ৰ বাৰ গোটেই ৰাশি বিষয়ে বৰ্ণনা কৰা নক্ষত্ৰ মানে নিজৰ স্থিতি বদলাই থাকি তেবে এর সকারাৎক এবং নকারত প্রভাব আপনার রাশি উপরে জ্যোতিষ শাস্ত্র অনুসারে দীর্ঘ দুইশ এক বর্ষ পরে এই বর্ষ দীপাবলী অমাবস্যায় গ্রহ মধ্যে এক মহাসযোগ ঘটবে যাহা দ্বারা আঠ কোটি রাশির বিশেষ মানে বিশেষ রূপে প্রভাবিত হবে। এবং মাতা আশীর্বাদ মধ্যে সে প্রাপ্ত হব তেবে সেই সবু ভাগ্যশালী রাশি মানুষের প্রথম রাশি হচ্ছে মেষ রাশি দ্বিতীয় রাশি হচ্ছে ମିଥୁନ ରାଶି ତୃତୀୟ ରାଶି ହେଉଛି ସିଂହ ରାଶି ଚତୁର୍ଥ ରାଶି ହେଉଛି କନ୍ୟାରାଶି ପଞ୍ଚମ ରାଶି ହେଉଛି ବିଛା ରାଶି ଷଷ୍ଠ ରାଶି ହେଉଛି ଧନୁ ରାଶି ସପ୍ତମ ରାଶି ହେଉଛି ମକର ରାଶି ଏବଂ ଅଷ୍ଟମ ବା ଶେଷ ରାଶି ହେଉଛି ମୀନ ରାଶି ତେବେ ବନ୍ଧୁ କ'ଣ ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର প্ৰিয়জনৰ সৈতে সেয়াৰ কৰি নি কমেণ্ট বক্সৰে জয়মাহ্মী নিশ্চয় লেখন্তু দীপাৱলী সৈতে জড়িত অলপ ভিডিঅ'গুড়িক দেখিব আপোনাৰ আম চেল কু ভিজিট কৰি পাৰিব যা দ্বাৰা আপোনাৰ অনেক কিছু ভিডিঅ' দেখিব পাইপাৰিব আশা কৰোঁ আপোনালোক দিনটি মংগলময় হও ধন্যবাদ